ଦିନକୁ ଦିନ ଭଡ଼ା ଏମିତି କମି ଚାଲିଛି। ଆଜି ଭଡ଼ା ପାଇଁ ଏତେ ହଇରାଣ ହେବାକୁ ପଡ଼ିଲା ଆମକୁ। ଆସନ୍ତୁ, କହୁଛି କ'ଣ ହେଲା। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ଅଟୋ ବ୍ଲଗର ସଞ୍ଜିତ। ଆଜି ଟିକେ ଯିବାକୁ ଲେଟ୍ ହେଇଗଲା, ଆଡ଼ଜଷ୍ଟ କରିକି ପଳେଇ ଆଇଲି ମୁସୁଡ଼ା ଘାଟ ପାଖରେ। ଘାଟ ପାଖରେ ଆସି ଦେଖିଲି ମାଛ ମାଛ ପୁରା ବଛା ପାଇଯାଇଛି। ମୁଁ ବି ତାକୁ ମୋ ଅଟୋରେ କରିଦେଲି ଲୋଡ୍। ଲୋଡ୍ କରି ବାହାରି ଯିବା ଖାଲି କରିବା ପାଇଁ। ଖାଲି କରି ସାରି ଲାଗୁଛି ପୁଣି ଆସିବାକୁ ପଡ଼ିବ। ତ ହଁ, କାହିଁକିନା ମାଛ ଏଠି ଦୁନିଆ ଥିଲା। ତ ମୁଁ ମୋ ଅଟୋରେ ଜାଲି କିଛି ଲୋଡ୍ କରିଦେଇ ପଳେଇ ଆଇଲି ଆଉ ଗୋଟେ ଖଟି ପାଖରେ। ଖଟି ପାଖରେ ଆସି ଦେଖିଲି ଏଇଠି ବି ସେମ୍ କଥା, ଏଇଠି ବି ମାଛ ବଛା ପାଇଯାଇଛି। ସେମାନେ ତାର ଅଟୋକୁ କରିଦେଲା ଲୋଡ୍। ମୁଁ କିଛି ଲୋଡ୍ ଲାଡ୍ କରିନି, ସେମାନେ ତାର ଲୋଡ୍ କରିଛନ୍ତି। କରିକି ମୁଁ ନେଇକି ପଳେଇଲି, ଖାଲି କରିକି ଅଟୋଟାକୁ ଏଇଠି ରଖିଦେଲି। ରଖିକି ଯିବା ଏବେ ଘରେ ଖାଇବାକୁ, କାହିଁକିନା ଭାରି ଭୋକ ହେଲା। ତ ଘରେ ଆସି ଦେଖିଲି ଏଠି ଚୁଡ଼ା ଉପମା ରୋଷେଇ ହେଇଛି ମୋ ପାଇଁ। ତାକୁ ଖାଇ ଦେଇକି ପୁଣି ବାହାରି ପଡ଼ିଲି ବେସ୍ ପାଇଁ। ବେସ୍ରେ ବି ଆଜି ଦୁନିଆ ଶୁଖୁଆ ଅଛି। ତ ଆସିକି ଫାଷ୍ଟ ଟ୍ରିପ୍ ଗୋଟେ ଲୋଡ୍ କରିଦେଲି। ଲୋଡ୍ କରି ମୋତେ ଲାଗୁଥିଲା ଆଉ ଗୋଟେ ଟ୍ରିପ୍ ହେବ ବୋଧେ, ତ ହେଇପାରିଲାନି, କାହିଁକିନା ଆଉ ଗୋଟେ ଅଟୋ ନେଇଗଲା। ତ ଚାଲନ୍ତୁ, ଏବେ ଅଟୋ ଆସି ଦେଖିଲି ଅଟୋଟା ଦୁନିଆ ଅଳିଆ ହେଇଛି। ତ ତାକୁ ଟିକେ କରିଦେବା କ୍ଲିନ୍। ତ କ୍ଲିନ୍ କରିବା ପରେ ଅଟୋଟା ଏବେ ପୁରା ମଣିଷ ଭଳିଆ ଦେଖାଯାଉଛି। ଏବେ ଚାଲନ୍ତୁ, ଆମେ ବି କ୍ଲିନ୍ ହେବା, ଆମର ବି ଟାଇମ୍ ହେଇଗଲା। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।